ଖୁସିର ଖବର, ଏମାନେ ବି ପାଇବେ ସୁଭଦ୍ରା ଟଙ୍କା। ମାର୍ଚ୍ଚ 8 ପୂର୍ବରୁ ଆଉ ଥରେ ମିଳିବ ସୁଭଦ୍ରା ଟଙ୍କା। ଏମାନେ ପାଇବେ ପଞ୍ଚମ ପର୍ଯ୍ୟାୟ ଟଙ୍କା। ତ ଆସନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ବେସ୍କୁ। ଚ୍ୟାନେଲଟିକୁ ଯେଉଁମାନେ ନୂଆ କରି ଦେଖୁଛନ୍ତି ଭିଡ଼ିଓ ସବୁ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ ଗୋଟେ କରନ୍ତୁ ଆଉ ସେୟାର ମଧ୍ୟ ବହୁଳ ମାତ୍ରାରେ କରନ୍ତୁ, ଯେମିତିକି ଏହି ଭିଡ଼ିଓର ଫାଇଦା ସମସ୍ତେ ଉଠାଇ ପାରିବେ। ତ ଆସନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ ଉପରେ। ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଖାତାକୁ ଆସିସାରିଛି। ଏଟା ଆପଣମାନେ ସମସ୍ତେ ଜାଣିଥିବେ। ଚତୁର୍ଥ ପର୍ଯ୍ୟାୟରେ 18 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିଛି ଟଙ୍କା। ଆଉ କିଛି ହିତାଧିକାରୀ ବାକି ରହିଥିବା ବେଳେ ସେମାନଙ୍କୁ ମଧ୍ୟ ସୁଭଦ୍ରା କିସ୍ତି ମିଳିବ। ଏ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଦ୍ୱିତୀୟ କିସ୍ତି ଆସିବା ପୂର୍ବରୁ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ମିଳିବ। ଏ ନେଇ ଇସାରା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବର୍ତ୍ତମାନ ସୁଦ୍ଧା 98 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇସାରିଥିବା ବେଳେ ଆଉ 2 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ଖୁବ୍ ଶୀଘ୍ର ଭାଗ୍ୟବାନ 2 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ଟଙ୍କା ମିଳିବ। 2 ଲକ୍ଷ ମହିଳାଙ୍କୁ ମାର୍ଚ୍ଚ 8 ତାରିଖ ପୂର୍ବରୁ ହିଁ ସୁଭଦ୍ରା ପ୍ରଥମ କିସ୍ତି ମିଳିବା ନେଇ ସୂଚନା ଦେଇସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ 2 ଲକ୍ଷ ମହିଳାଙ୍କୁ କେବେ ମିଳିବ, ସେ ନେଇ କୌଣସି ତାରିଖ ଘୋଷଣା କରାଯାଇନାହିଁ। କିନ୍ତୁ ମାର୍ଚ୍ଚ 8 ପୂର୍ବରୁ ଆପଣ ପଞ୍ଚମ ପର୍ଯ୍ୟାୟ ଟଙ୍କା ପାଇପାରିବେ। ଛାନିଆ ହୁଅନ୍ତୁ ନାହିଁ କେହି। ଯେଉଁମାନେ ଫେବୃଆରୀ 8ରେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନେ ଆବେଦନ କଲେ ସେମାନଙ୍କୁ ମାର୍ଚ୍ଚରେ ଦୁଇଟି କିସ୍ତିରେ ସୁଭଦ୍ରା କିସ୍ତି ଟଙ୍କା ଦିଆଯିବ। କିନ୍ତୁ କେବଳ ଯୋଗ୍ୟ ହିତାଧିକାରୀ ହିଁ ଆବେଦନ କରିବାକୁ ପଡ଼ିବ। ଏକାବେଳେ ସେମାନଙ୍କୁ ଦୁଇଟି ସୁଭଦ୍ରା କିସ୍ତି ଅର୍ଥାତ୍ 10,000 ଟଙ୍କା ପାଇବେ, ଯାହାକି ମାର୍ଚ୍ଚ 8 ତାରିଖରେ ମିଳିବାକୁ ଯାଉଛି। ଯିଏ ଆଦୌ ଆବେଦନ କରିନାହାନ୍ତି, ସେମାନେ ଯଦି ଏବେ ବି ଆବେଦନ କରନ୍ତି, ତେବେ ମାର୍ଚ୍ଚ 8 ତାରିଖରେ ଦୁଇଟି କିସ୍ତି ଟଙ୍କା ଅର୍ଥାତ୍ 10,000 ଟଙ୍କା ପାଇବେ। ଉପମୁଖ୍ୟମନ୍ତ୍ରୀ କହିଥିଲେ, ଯେଉଁମାନେ ଡିବିଟି ଏନାବଲ୍ କରିନାହାନ୍ତି, ସେମାନଙ୍କ ବ୍ୟାଙ୍କ ଯାଇ ଏହି କାମ ତୁରନ୍ତ କରିନିଅନ୍ତୁ। ଅଙ୍ଗନବାଡ଼ି ସେଣ୍ଟର, ଜିଲ୍ଲା ଓ ବ୍ଲକରେ ମହିଳା ହିତାଧିକାରୀଙ୍କ ତାଲିକା ରହିଛି। ତେବେ ଯୋଗ୍ୟ ହିତାଧିକାରୀଙ୍କୁ ଆଉ ଥରେ ସୁଯୋଗ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ ଯୋଗ୍ୟ ଏବଂ କୌଣସି କାରଣରୁ ରିଜେକ୍ଟ ହୋଇଯାଇଛନ୍ତି, ସେମାନେ ପୁଣି ଥରେ ଆବେଦନ କରିପାରିବେ। ଯଦି ସେମାନେ ଯୋଗ୍ୟ ବିବେଚିତ ହେବେ, ତେବେ ସେମାନଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ। ଯେଉଁମାନେ ଯୋଗ୍ୟ ବୋଲି ଭାବୁଛନ୍ତି କିନ୍ତୁ ରିଜେକ୍ଟ ହେଇଛନ୍ତି, ସେମାନେ ସେଣ୍ଟରକୁ ଯାଇ ସୁଭଦ୍ରା କମିଟି ସଦସ୍ୟଙ୍କୁ ଭେଟନ୍ତୁ। କମିଟି ଚାହିଁଲେ ଲିଷ୍ଟରେ ନାଁ ଯୋଡ଼ିଦେବେ। ଯଦି ଯୋଗ୍ୟ ହୋଇଥିବେ, ତେବେ ନିଶ୍ଚିତ ସୁଭଦ୍ରା ଟଙ୍କା ମିଳିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ସୂଚନାଯୋଗ୍ୟ ଯେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ମାର୍ଚ୍ଚ 8 ତାରିଖ ଅର୍ଥାତ୍ ମହିଳା ଦିବସରେ ଖାତାକୁ ଆସିବ। ଏକାବେଳେ 1 କୋଟିରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଆସିବ ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା। ଏହା ସହିତ ଯେଉଁମାନେ ବି ପ୍ରଥମ କିସ୍ତିରେ ପାଇନଥିବେ, ସେମାନେ ବି ପାଇବେ। ପ୍ରଥମ କିସ୍ତି ସୁଭଦ୍ରା ପାଇଁ 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀ ଆବେଦନ କରିସାରିଲେ। ତେଣୁ ଯିଏ ବି ପ୍ରଥମ ପର୍ଯ୍ୟାୟରେ ନ ପାଇବେ, ସେମାନେ ଏକାବେଳେ ଦୁଇଟି କିସ୍ତି ଟଙ୍କା ମାର୍ଚ୍ଚ 8 ତାରିଖରେ ପାଇବେ, ଅର୍ଥାତ୍ 10,000 ଟଙ୍କା ମାର୍ଚ୍ଚ 8 ତାରିଖରେ ପାଇବେ। କିନ୍ତୁ ଦ୍ୱିତୀୟ କିସ୍ତି ପାଇଁ କୌଣସି ପର୍ଯ୍ୟାୟର ବ୍ୟବସ୍ଥା ରହିବ ନାହିଁ। ଦ୍ୱିତୀୟ କିସ୍ତି ଏକାଥରେ ସମସ୍ତଙ୍କୁ ଆସିବ। ପ୍ରଥମ କିସ୍ତିରେ ଯେମିତିକି ଆସିଲା ପଞ୍ଚମ ପର୍ଯ୍ୟାୟ ଯାଏ, ସେମିତିକି ଆସିବାର ନାହିଁ। ଏକାଥରକେ ଦ୍ୱିତୀୟ କିସ୍ତିରେ ଆପଣ 5,000 ଟଙ୍କା ପାଇଯିବେ। ସମସ୍ତେ ଏକା ଦିନରେ ପାଇବେ। ଏକାବେଳେ ସମସ୍ତଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ ଗୋଟେ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ।